ଗୋପୀନାଥପୁର ଏଲ୍ ଈଶ୍ୱର ରାଓ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ ନୂତନ ଢଙ୍ଗରେ ସଚେତନତାର ବାର୍ତ୍ତା ଦେଇ ତିଆରି କରିଛନ୍ତି ପ୍ରଭୁ ଗଣେଶଙ୍କ ମୂର୍ତ୍ତି। 12 ଇଞ୍ଚ ଉଚ୍ଚତାର ଏକ ତୋରଣ କରି ତା ମଧ୍ୟରେ 3 ଇଞ୍ଚର ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଏଲ୍ ଈଶ୍ୱର। ଦେଖିବା ଖୋର୍ଦ୍ଧାରୁ ଏହି ରିପୋର୍ଟ। ସାବୁନ ବୋତଲ ମଧ୍ୟରେ ଶୋଭା ପାଉଛନ୍ତି ପ୍ରଭୁ ଗଣେଶ। ପେନ୍ସିଲର ମୁନ ଉପରେ ତିଆରି ହୋଇଛି ଭଳିକି ଭଳି ଗଣେଶ ମୂର୍ତ୍ତି। ନିଆରା କଳାକୃତି ତିଆରି କରି ବେଶ୍ ନାଁ କମାଉଛନ୍ତି ଜଟଣୀ ହାଟ ବଜାରର ଶିଳ୍ପୀ ଏଲ୍ ଈଶ୍ୱର ରାଓ। ଗଣେଶ ପୂଜା ଅବସରରେ ସେ ତିଆରି କରିଥିବା ପୂଜା ମଣ୍ଡପ ସହିତ ଗଣେଶ ମୂର୍ତ୍ତି ବେଶ୍ ମନୋଲୋଭା ହୋଇଛି। ହଳଦୀ ଚକ୍ଖଡ଼ି ଗୁଆ ବ୍ୟାଟେରୀ ଗ୍ରାଫାଇଟ୍ ମହମବତୀରୁ ତିଆରି କରିଛନ୍ତି ବିଭିନ୍ନ ଡିଜାଇନ୍ର ଗଣେଶ ମୂର୍ତ୍ତି। କରୋନା ଯୋଗୁଁ ସବୁ ଜାଗାରେ ବନ୍ଦ ରହିଛି। ଯେଉଁମାନେ ଯେଉଁ ଗଣେଶ ପୂଜା ପ୍ରେମ ଅଛନ୍ତି, ଯେଉଁ ବହୁତ ପ୍ରେମୀ ଲୋକ ମାନେ ପସନ୍ଦ କରନ୍ତି ମାନେ ଗଣେଶ ପେଣ୍ଡାଲ ଦେଖିବାକୁ ଗଣେଶ ପୂଜା ଉପରେ, ତେଣୁ ମୁଁ ସେମାନଙ୍କୁ ଲକ୍ଷ୍ୟ କରି ଏ ବର୍ଷ ମୁଁ ସେମିତିଆ ଗୋଟେ ପେପର ଷ୍ଟିକ୍ସକୁ ୟୁଜ୍ କରିକି 12 ଇଞ୍ଚର ଗୋଟେ ଗଣେଶ ପେଣ୍ଡାଲଟା ତିଆରି କରିଥିଲି। ଆଉ ତା ଭିତରେ ଯେଉଁ 3 ଇଞ୍ଚିଆ ମାଟିର ମୂର୍ତ୍ତି ମାନେ କିଛି ବିନା ରଙ୍ଗରେ ସେ ମୂର୍ତ୍ତି କରିକି ମୁଁ ରଖିଛି, ମାନେ ଟୋଟାଲ ଇକୋ ଫ୍ରେଣ୍ଡଲି ଉପରେ ଏ ବର୍ଷ ମୁଁ କାମ। ଯେତେବେଳେ ମୁଁ ତାକୁ ଜାଣିଲି ସେ ସବୁ ଟିକେ ଟିକେ ମାନେ ଯେଉଁ ମାଇକ୍ରୋ ଆର୍ଟସ ଉପରେ ତାର ବେଶୀ ଇଣ୍ଟରେଷ୍ଟେଡ୍ ହୁଏ, ସେ କେବେ କାହା ସାଙ୍ଗରେ ବୁଲାବୁଲି କରେନି, ସବୁବେଳେ ଘରେ ବସିକି ଗୋଟେ ଚକ୍ପିସ୍ ଉପରେ ସାବୁନ ଉପରେ ଆଉ ସବୁ ମାଇକ୍ରୋ ଆର୍ଟସ ଉପରେ ତାକୁ ବେଶୀ ଇଣ୍ଟରେଷ୍ଟେଡ୍ ରୁହେ। ତ ସେମିତି ହେଇକି ଆସିଲା ସେ ଭଲ ଭଲ କାଚ ଭିତରେ ଆଉ ୱେଷ୍ଟ କାଗଜ ସାଙ୍ଗରେ ମାଟି ସାଙ୍ଗରେ ସବୁ ଭଲ ଭଲ ମୂର୍ତ୍ତି କରିକି ସେ ଗୋଟେ ଗୋଟେ ମ୍ୟୁଜିୟମ କରିଛି। ଈଶ୍ୱର ତାଙ୍କ ଘରେ ଆରମ୍ଭ କରିଥିବା ରାଣା ମ୍ୟୁଜିୟମ ଭିତରେ ତିଆରି କରିଛନ୍ତି ବିଭିନ୍ନ ରଙ୍ଗର କଳାକୃତି। ଅନ୍ୟପଟେ ମିରାକିଲ୍ ୱାର୍ଲ୍ଡ ରେକର୍ଡ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, ଓଡ଼ିଶା ବୁକ୍ ଅଫ୍ ରେକର୍ଡ ଏବଂ ଆନ୍ଧ୍ର ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇସାରିଛନ୍ତି ଈଶ୍ୱର। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ସହାୟତା ପାଇନଥିବାରୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଅଂଶଗ୍ରହଣ କରିପାରୁନାହାନ୍ତି ବୋଲି ଈଶ୍ୱରଙ୍କର ଭାଇ କହିଛନ୍ତି। ସେ ଟାର୍ଗେଟ ରଖୁଛି ମାନେ ତାର ଗୋଟେ ଷ୍ଟେଟ୍ ଆୱାର୍ଡ କାଲି ପାଇନି, ସବୁଆଡ଼େ ପାଇଛି। ସେ ଅହମଦାବାଦ ଯାଇଛି, ଦିଲ୍ଲୀ ଯାଇଛି, ଇଣ୍ଡିଆ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ ପାଇଛି ଆଉ ମାନେ ତେଲୁଗୁ ବୁକ୍ ଅଫ୍ ରେକର୍ଡ ଆଉ ସବୁଆଡ଼େ ଆୱାର୍ଡ ପାଇଛି। ଥିଲେ ବି ତାର ଗୋଟେ ରହିଗଲା ଗିନିଜ୍ ବୁକ୍ ୱାର୍ଲ୍ଡ ରେକର୍ଡ। କିଏ ହେଲେ ଗୋଟେ ସ୍ପନ୍ସର ଆସିକି ତାକୁ ଗୋଟେ ସାହାଯ୍ୟ ଦେଇଥିଲେ ସେ ଟିକେ ଏ କାମକୁ ଆଗକୁ ନେଇକି ଯାଇଥାଉ। ଈଶ୍ୱରଙ୍କର ଏଭଳି ନିଶା ଦିନେ ନା ଦିନେ ନିଶ୍ଚିନ୍ତ ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇ ପାରିବ। ସେପଟେ ସରକାରୀ ପ୍ରୋତ୍ସାହନ ମିଳିଲେ ଏକ ଟ୍ରେନିଂ ସ୍କୁଲ ଖୋଲିବାର ଯୋଜନା ରଖିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜିମିଡିଆ।